ଚଳିତ ବର୍ଷ ଅଭାବୀ ବିକ୍ରି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। କାରଣ ବିଗତ ବର୍ଷରେ ଏଠାକାର ହଳଦୀର ମୂଲ୍ୟ 100 ଟଙ୍କାରୁ 120 ଟଙ୍କା ପର୍ଯ୍ୟନ୍ତ ରହୁଥିଲା। ବିଶେଷ କରି ଲକ୍ଷ୍ମୀପୁର ବ୍ଲକର 14 ପଞ୍ଚାୟତର ଆଦିବାସୀମାନେ ପ୍ରଚୁର ପରିମାଣର ହଳଦୀ ଚାଷ କରିଥାନ୍ତି। ଏପରିକି ବଡ଼ ଚାଷୀ ହଳଦୀ ବିକି ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ପରିଶ୍ରମ ବହୁତ ଆଜ୍ଞା, ଆମର ହଳଦୀ ଚାଷରୁ ଗୋଟେ 5 ପଇସାର ମୂଲ୍ୟ ବି ଆସୁନାହିଁ। ଏବେ ଦେଖନ୍ତୁ ହଳଦୀ ଚାଷ କରି କରି ଆମେ ହାତ ଗୋଡ଼ ଝିରି ଯାଉଛି, ଇଆଡ଼େ କେହି ଆସୁନାହାନ୍ତି, ସରକାର ବି କେହି ଚାହୁଁନାହାନ୍ତି, ଦଲାଲମାନେ ଆସିକି 50 ଟଙ୍କା 30 ଟଙ୍କା 40 ଟଙ୍କା ଏମିତି ମାଗୁଛି। ବର୍ଷ ପିଆଳି ଥିଲେ କାଲି ଆମେ ସାର ପାର ନାହିଁ, ଗୋବର ଖତ ଜିଆ ଖତରେ ଆମେ ରଖାଇଛୁ, କିସ୍କିରି ହଳଦୀ ଆମର ତ ପୁତ୍ର ଆରେ, ତାପରେ ସେଟା ଲାଭ ବି ହେଉନାହିଁ କି। ଏହି ହଳଦୀରେ ଛତିଶଗଡ଼ର ରାୟପୁର ସହିତ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନର ବ୍ୟବସାୟୀ କିଣି ନେଇ ବିଦେଶକୁ ରପ୍ତାନୀ କରୁଛନ୍ତି। ଗତବର୍ଷ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ସ୍ୱୟଂ ସହାୟକ ଗୋଷ୍ଠୀ କିଲୋ ପିଛା 80 ଟଙ୍କାରେ ହଳଦୀ କିଣି 92 ଟଙ୍କାରେ ବିକ୍ରି କରିଥିଲେ। କିନ୍ତୁ ଗତବର୍ଷ ରପ୍ତାନୀ ହ୍ରାସ ପାଇବାରୁ ଚଳିତ ବର୍ଷ ଆଉ ହଳଦୀ କିଣୁନଥିବା ଜଣାପଡ଼ିଛି। ଏହି କାରଣରୁ ଚଳିତ ବର୍ଷ ହଳଦୀର ଦର ହ୍ରାସ ପାଇ କେବଳ 40 ଟଙ୍କା ରହିଛି। ଖାଲି ସେତିକି ନୁହେଁ, ଏହାର ଚାହିଦା ମଧ୍ୟ ନଥିବା ବ୍ୟବସାୟୀମାନେ କହୁଛନ୍ତି, ଯେଉଁଥିପାଇଁ ହଳଦୀ ଚାଷୀ ଉଚିତ ମୂଲ୍ୟ ନ ପାଇ ଚିନ୍ତାରେ ପଡ଼ିଛନ୍ତି। ସରକାର ବାବୁମାନେ ତ ଦେଖା ଦୁକୁମି ଆସୁନାହାନ୍ତି, ସେମାନେ ସେଟା ପାଇଁ ବୋଲି ବେପାରମାନେ ତ ଆସୁଛନ୍ତି 30 ଟଙ୍କା 40 ଟଙ୍କା 50 ଟଙ୍କାଠୁ ନେଉନାହିଁ। ଏ ବର୍ଷ ତ ବେଶୀ ଡାଉନ୍ ହୋଇଛି, ଗାଁରେ ତ କୁଇଣ୍ଟାଲ କୁଇଣ୍ଟାଲ ରହିଯାଇଛି, ସାଇଜ ଆଗ ତ ସବୁ ଟିକେ ଟିକେ କରା ହେଇଛି, 2 କୁଇଣ୍ଟାଲ କାହାର 3 କୁଇଣ୍ଟାଲ 5 କୁଇଣ୍ଟାଲ। ଏବେ କ'ଣ କରିବୁ, ତାଷୀ କରିକିନା ଇଏ ବଞ୍ଚୁଛୁ, ଆଉ ହଳଦୀ ଚାଷ କରିକିନା କି ଲାଭ ଅଛି ସାର୍? ମୂଲ୍ୟ ବି ବାହାରୁନାହିଁ, ହଳଦୀ ଚାଷ କରିକିନା ତାର ଇଏ ବି ବାହାରୁନାହିଁ, ମୂଲ୍ୟ ବି ବାହାରୁନାହିଁ। ଏବେ ଲକ୍ଷ୍ମୀପୁର ବ୍ଲକର ସାରା ଲୋକ ହଳଦୀ ମୋର ପରି ଚାଷବାସ କରୁଛନ୍ତି, ସେମାନେ 10 କୁଇଣ୍ଟାଲ 15 କୁଇଣ୍ଟାଲ ଲେଖା ରଖିଛନ୍ତି, କ'ଣ କରିବ ଏବେ? ତେବେ ଏନେଇ ଆମେ ଲକ୍ଷ୍ମୀପୁର ବ୍ଲକର ଏମ୍ଆଇ ପ୍ରଭାତ ନାୟକଙ୍କୁ ପଚାରିବାରୁ ଆମକୁ ସରକାର କିଛି କହିନାହାନ୍ତି କହିଥିଲେ, ଏବଂ ଆମେ ଦେଖିବୁ ବୋଲି ମୌଖିକ ଭାବେ କହିଛନ୍ତି, ତେବେ ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।